ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି କଡ଼େଇରେ ପିଜା ବନେଇବା। ମଇଦା ମୁଁ ୟୁଜ୍ କରିନି ଏଠି, ୟୁଜ୍ କରିଛି ଅଟା ଓ ସୁଜି। ଏହା ବହୁତ ଟେଷ୍ଟି ଲାଗୁଥିଲା। ଫାର୍ଷ୍ଟ ଗୋଟେ କପ୍ ଅଟା ନେଇଯିବା ଆଉ ଗୋଟେ କପ୍ ସୁଜି ନେଇଯିବା। ତାକୁ ଭଲକି ରଫଲି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏପଟେ ଇଷ୍ଟ ଆଉ ଚିନିର ଗୋଟେ ପେଷ୍ଟ ବନେଇ ଦେଇଥିଲି। ଆଉ ଏ ମିଶ୍ରଣରେ ଲୁଣ ଟିକେ ଦେଇକି ୟାକୁ ଭଲକି ଚକଟିକି ଗୋଟେ ପତଳା do କରିଥିଲି। ଆଉ ଟିକେ ତେଲ ଦେଇକି ମଝିରେ ପୁରା ପୁରା ନରମ do ହେଇଥିଲା। ଏହାକୁ ୱାନ୍ ଆୱାର ପରେ ଏଇଭଳି ଭାବରେ ଫୁଲି ଯାଇଥିଲା। ତାପରେ ତାକୁ ଆମେ ଆମର ମନ ମୁତାବକ ଭେଜିଟେବୁଲ ଦେଇକି ସଜେଇବା। ଆଉ ଏଥିରେ ମୁଁ ପିଜା ସସ୍ ଦେଇ ଦେଇଥିଲି। ତାପରେ ଗ୍ରୀନ୍ ମଟର, ପିଆଜ, ଯାହା ବି ଆପଣ ୟୁଜ୍ କରିବେ, ଆପଣଙ୍କ ମନ ପସନ୍ଦ ଭେଜିଟେବୁଲ ୟୁଜ୍ କରିକି ଏହାକୁ କଡ଼େଇରେ 25-30 ଟାଇମ୍ ପାଇଁ ବେକ୍ କରିବେ। ଏ କଡ଼େଇରେ ସୁନ୍ଦର ପିଜା ହେଇଯିବ। ଆପଣ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ସୁନ୍ଦର ହେବ। Thank you.